ଖଲିକୋଟ ଓଡ଼ିଆ ଆଲପୁରଠାରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ସକାଳ 9 ଘଣ୍ଟିକା ସମୟରେ ନବନିର୍ମିତ ଜେଟି ନିକଟରେ ଭବ୍ୟ ଆୟୋଜନ କରାଯାଇଥିଲା। ଶହ ଶହ ଆଖପାଖ ଗ୍ରାମର ଗ୍ରାମବାସୀଙ୍କ ଗହଣରେ ଆସିକା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ, ଖଲିକୋଟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ ସାଧବ ପୁଅ ଓ ବୋହୂମାନଙ୍କୁ ପାଟ ପଟୁଆର ସହିତ ପାଛୋଟି ନେଇଥିଲେ ଚିଲିକା କୂଳକୁ। ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ସୁସଜ୍ଜିତ ନୌକାକୁ ରୀତି ମୁତାବକ ଶୁଭ ଦିଆଯାଇ ସାଧବ ପୁଅମାନଙ୍କୁ ବାଣିଜ୍ୟ ଅଭିମୁଖେ ସାଧବ ବୋହୂମାନେ ବନ୍ଦାପନା କରି ବିଦାୟ ଦେଇଥିଲେ। ସମ୍ମାନୀୟା ଆସିକା ସାଂସଦ ଓ ଖଲିକୋଟ ବିଧାୟିକା ପରମ୍ପରାକୁ ଦ୍ୱାହି ଦେଇ ସାଧବ ପୁଅମାନଙ୍କୁ ବିଦାୟ ଦେବା ଉଦ୍ଦେଶ୍ୟରେ ନୀଳାମ୍ବୁ ଚିଲିକାର ଅଥଳ ଜଳରାଶି ମଧ୍ୟକୁ କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ବା ଲାଇଫ୍ ଜ୍ୟାକେଟ୍ ନ ପରିଧାନ କରିବା ଏକ ପ୍ରକାର ଦୁର୍ଘଟଣାକୁ କିଛି ସମୟ ପାଇଁ ମନେ ପକାଇ ଦେଉଥିଲା। ଆଜି ଆମର ଯୋଉ ଉତ୍ସବ ଦିନ, ଏ ମହା କାର୍ତ୍ତିକ ମାସ, ପବିତ୍ର ମାସ, ତୀର୍ଥ ମାସ। ଆଜି ତୀର୍ଥ ମାସ କାର୍ତ୍ତିକ ମାସର ଦାମୋଦର ପୂଜା, ସବୁ ପୂଜାରେ ଆଜି ଆମର ଆଗରୁ ପୂର୍ବା ପୁରୁଷରୁ ଅଛି କାର୍ତ୍ତିକ ମାସର ପାଳନ, ମହାତୀର୍ଥ ବ୍ରତ ମାସ। ଆମେ ଆଜି ଯୋଉ ସହଯୋଗରେ ଏ ଚିଲିକାରେ ଆସିକିରି ପହଞ୍ଚିଛୁ, ସମସ୍ତେ ଉପସ୍ଥିତ ଅଛନ୍ତି। ଆମର ଝିଅ ମାନଙ୍କର ହେଲେ ଏତେ ଆଗ୍ରହ ଯେ ସାଧବ ପୁଅ ବୋହୂ ହେଇପାରିଛନ୍ତି। ଆମର ଆଜି ପବିତ୍ର ମାସରେ ପୂର୍ଣ୍ଣ ହଉଛି ମାସ, ସେଥିପାଇଁ ଆମେ ସମସ୍ତେ ଉତ୍ସାହିତରେ ବୋଇତ ବନ୍ଦାଣ କରିବା ପାଇଁ ସମସ୍ତେ ମା ମାନେ, ଭାଇମାନେ, ମୋର ବିଜୁ ଜନତା ଦଳର ପୁଅ ମାନେ ସମସ୍ତେ ଆମେ ଆଜି ଏକତ୍ରିତ ହୋଇ ବୋଇତ ବନ୍ଦାଣରେ ଯୋଗ ଦେଇଛୁ। ଆମର ବହୁତ ମନ ଖୁସି। ଏ ଚିଲିକା କି ଘୁ ଘୁ ଶବ୍ଦରେ ଏ କାର୍ତ୍ତିକ ମାସର ପୂର୍ଣ୍ଣ ମାସ ପୂର୍ଣ୍ଣ ଆଜି ହଉଛି, ସେଥିପାଇଁ ଆମେ ସମସ୍ତେ ଉତ୍ସାହିତରେ ବୋଇତ ବନ୍ଦାଣ କରି ଚିଲିକା ଭିତରେ ଡଙ୍ଗା ଉପରେ ସମସ୍ତେ ବସି ସାଧବର ସାତ ପୁଅ ବୋହୂ ହେଲେ ଆମେ ଯୋଗାଡ଼ କରିପାରିଛୁ। ସମସ୍ତଙ୍କୁ ଧରି ଆମେ ଚିଲିକା ଭିତରେ ଉପସ୍ଥିତ ରହି ଡଙ୍ଗାରେ ବସିଛୁ। ବ୍ୟୁରୋ ରିପୋର୍ଟ, ଖଲିକୋଟ ଲୋକକଥା।